ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ନାଲୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏନ୍ ପି ନାଲୁ ବ୍ଲଗ୍କୁ। ଆଜି ହେଉଛି 24 ଜାନୁଆରୀ ମାସ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା। ଟପ୍ ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିନେବା। କୃଷକଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଉପଭୋକ୍ତାଙ୍କ ବାର୍ଷିକ ରାଶି 6,000ରୁ 8,000 ବୃଦ୍ଧି ପାଇବ। ଦେଶରେ କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6,000 ଟଙ୍କା ମିଳୁଥିଲା। ମାତ୍ର ଏବେ ତାହା ଆଉ 2,000 ଟଙ୍କା ବୃଦ୍ଧି ପାଇ 8,000 ଟଙ୍କା ମିଳିବା ନେଇ ଆଶା କରାଯାଇଛି। ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6,000ରୁ 8,000 ବଢ଼ାଇ ପାରିଛନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି। ପିଏମ୍ ମୋଦି ମଧ୍ୟ ଏହି ଯୋଜନା ପକ୍ଷରେ ରହିଥିବାର ଜଣାପଡ଼ିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଦେଶରେ ପ୍ରତ୍ୟେକ କୃଷକଙ୍କ ନିକଟରେ ଏହାର ଫାଇଦା ପହଞ୍ଚିଛି। ତେଣୁ ଏହାର ସିଧାସଳଖ ରାଜନୈତିକ ଫାଇଦା କେନ୍ଦ୍ର ସରକାର ବଢ଼ୁଛନ୍ତି। ସରକାରଙ୍କ ଏହି କିସ୍ତିରୁ ତିନିରୁ ଚାରିକୁ ବୃଦ୍ଧି ପାଇଛନ୍ତି। ଆସନ୍ତା ବଜେଟରେ ଏନେଇ ଘୋଷଣା ହୋଇପାରେ। ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ 2,000 ଲେଖାଏଁ ତିନିଥର ପଠାଯାଉଥିବା ବେଳେ ଏହି ଘୋଷଣା ହେବା ପରେ 2,000 ଲେଖାଏଁ ଚାରିଥର ପଠାଯିବ। ଏହାଦ୍ୱାରା ଉପଭୋକ୍ତାଙ୍କୁ 2,000 ଟଙ୍କା ଫାଇଦା ମିଳିପାରେ। ଏହା ମୋଦି ସରକାର ଫାଇଦା ଦେଇଛନ୍ତି।